ଫ୍ରେଣ୍ଡସ୍ ନମସ୍କାର ଜୟ ମା ସମଲେ ଆମେ ଆସିଛୁ ଆଜି ନୂଆ ସଙ୍ଗରେ ସୁଟିଂ କରିବାର ଲାଗି ରିତେଶ ଭାଇ ସୋନି ଆମର ଆଜି କକା ଡ୍ୟାନ୍ସର ବୁଆଇଟା ବହୁତ ଦିନ ପରେ ଏଇଟା ଭେଟ ପଡ଼ିନୁ ଆମେ ସାୟଦ ହଲଦି ମାଖି ପରେ ସାୟଦ ଭେଟ ପଡ଼ିଛୁ ଗୋଟେ ଜାଗାରେ ଆମର ସମସ୍ତେ ଅଛୁ ହିରୋଇନ ହିରୋ ଇନଷ୍ଟାଗ୍ରାମ ଡ୍ୟାନ୍ସର ମାନେ ନମସ୍କାର ଦା ନମସ୍କାର ଦା ଜୁହାର ଦା ମୋର ଦା ଗାଇଛନ୍ ବି ଆର୍ ହିରୋ ବି ଅଛନ୍ ସମୟ ଦେଖ ଗୀତ କେ ଲାଇକ୍ ସେୟାର ସବସ୍କ୍ରାଇବ୍ କରବ ଓକେ କେନ୍ ଚ୍ୟାନେଲ୍ ଆସବା ଦା ତାପସ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ତାପସ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସବ ଭଲସେ ଶୁଣ ମନ ଆର୍ ଧ୍ୟାନ ଦେଇକରି ହେଲା ତାପସ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସବ ଆଡ଼େ ଧ୍ୟାନ ଦେଇ ଦିଅ ବହୁତ ଖରାରେ ଚାଲିଛି ଆମର ସୁଟିଂ ଦିଲ୍ଲୀପାଦ ରିତେଶ ଭାଇ ଲାଗି ଦେଖ ଭାଇ ଚାଲ ଦେଖମା ଏବେ ବ୍ୟାକ୍ଗ୍ରାଉଣ୍ଡ ଡ୍ୟାନ୍ସର ମାନଙ୍କ ଡ୍ୟାନ୍ସ ଲେଡ଼ିଜ ମାନଙ୍କର ଆଉ ହିରୋଇନ ବି କେତେ ବଢ଼ିଆ ନାଚୁଛ କେତେ ସୁନ୍ଦର ନାଚୁଛନ୍ ଦେଖମା ଦେଖ ତ ଦେଖିପାରୁଥିବେ ସମସ୍ତେ ଅଛନ୍ ଡ୍ୟାନ୍ସ କରୁଛନ୍ ଦେଖ ମୋର ବହେନ ମାନେ ହିରୋଇନ କେତେ କ୍ୟୁଟ ଲାଗୁଛନ୍ କେତେ ସୁନ୍ଦର ଲାଗୁଛନ୍ ଦେଖିପାରୁଥିବେ ସୋନି ସମସ୍ତେ ଅଛୁ ଆମେ ବସିଛୁ ଦେଖିପାରୁଥିବେ ହରିଆନା ଏଇଟା ବସିଛୁ।